ସାମ୍ପ୍ରତିକ ଓଡ଼ିଆ କଥା ସାହିତ୍ୟର ପ୍ରବାଦ ପୁରୁଷ ମନୋଜ ଦାସ। ତାଙ୍କର ଗଳ୍ପଗୁଡ଼ିକ ପାଠକର ଚିତ୍ତକୁ ସମ୍ମୋହିତ କରି ଭାବମୟ କରନ୍ତି। ଆଲୋକ ଓ ଆନନ୍ଦର କାହାଣୀ ରାଜା ଓ ଗୁଣ୍ଡୁଚି ମୂଷା। ସେ ଅନେକ ଦିନ ତଳର କଥା। ଜଣେ ରାଜା ଥିଲେ, ବୟସରେ ତରୁଣ, ବୁଦ୍ଧିବିଦ୍ୟାରେ ଖୁବ୍ ପାରଙ୍ଗମ। ସେତିକି ନୁହେଁ, ବାହୁବଳରେ ବି ତାଙ୍କର ସମତୁଲ ସେ ରାଇଜର କେହି ନଥିଲେ। ଆଉ ଧନ ସମ୍ପଦରେ ରାଜାଙ୍କୁ ବା କେଉଁ ପ୍ରଜା ବଳିଯିବ? ଦିନେ ବେଳରତ ରାଜା ତାଙ୍କ ବଗିଚା ଭିତରେ ବୁଲୁଥିଲେ। ସାଥିରେ ଥିଲେ ମନ୍ତ୍ରୀ। ମନ୍ତ୍ରୀ ମହାଶୟ ବୁଢ଼ା ଲୋକ, ଆଉ ବଡ଼ ଜ୍ଞାନୀ ବି। ବୁଲୁ ବୁଲୁ ରାଜା କହିଲେ, ଗୋଟିଏ କଥା ପାଇଁ ମୁଁ ବଡ଼ ସୁଖୀ। ମୋ ଆଗରେ କେହି ଲୋକ କୌଣସି ବିଷୟରେ ବଡ଼େଇ କରିପାରିବେ ନାହିଁ। ସବୁ ଗୁଣରେ ମୁଁ ଏ ରାଇଜରେ ସମସ୍ତଙ୍କୁ ବଳିଯିବି, ନୁହେଁ ମନ୍ତ୍ରୀ? ବୁଢ଼ା ମନ୍ତ୍ରୀ ରାଜାଙ୍କୁ ଭାରି ସ୍ନେହ କରୁଥିଲେ। ରାଜା କିଛି ପଚାରିଲେ ସେ ସଙ୍ଗେ ସଙ୍ଗେ ସୁପରାମର୍ଶ ଦେଉଥିଲେ। ରାଜା ଠିକ୍ କଥା କହିଲେ ବା ଠିକ୍ କାମ କଲେ ସେ ସଙ୍ଗେ ସଙ୍ଗେ କଥା ବା କାମକୁ ସମର୍ଥନ କରି କିଛି କହୁଥିଲେ। ଆଉ ସେଦିନ ରାଜା ଯାହା କହିଲେ, ରାଜାଙ୍କ ମନେ ମନେ ତାହା ଖୁବ୍ ଠିକ୍ କଥା ଥିଲା। କିନ୍ତୁ ମନ୍ତ୍ରୀ ସେ କଥାକୁ ସମର୍ଥନ କରିବା ତ ଦୂରେ ଥାଉ, କଥାଟାକୁ ଶୁଣି ନ ଶୁଣିଲା ଭଳି ରହିଗଲେ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କଥା କ'ଣ ମନ୍ତ୍ରୀ? ତୁମେ ନୀରବ ରହିଲ କାହିଁକି? ମନ୍ତ୍ରୀ ଅଳ୍ପ ହସି କହିଲେ, ରାଜା, ତୁମେ ଯେ ପ୍ରାୟ ସବୁ ଗୁଣରେ ଏ ରାଜ୍ୟରେ ସମସ୍ତଙ୍କୁ ବଳିଯିବ, ସେଥିରେ ମୋର ସନ୍ଦେହ ନାହିଁ। କିନ୍ତୁ ତା ବୋଲି ତୁମ ଆଗରେ କେହି କେବେ କୌଣସି କଥାରେ ବଡ଼େଇ କରିବେ ନାହିଁ, ସେ କଥା କିଏ କହିବ? ହୁଏତ ଏମିତି ଦିନ ଆସିବ ବାହାରିବ, ଯିଏକି ତୁମଠାରୁ ବହୁ ଗୁଣରେ ନ୍ୟୁନ ହୋଇଥିଲେ ବି ସେ କଥା ମାନିବ ନାହିଁ। ସେଥିରେ କ'ଣ କରିବ? ଦୁନିଆର ଅଧିକାଂଶ ଲୋକ ନିଜ ନିଜକୁ ଅନ୍ୟ କାହା ଅପେକ୍ଷା କମ୍ ବୋଲି ମାନିବାକୁ ସୁଖ ମଣନ୍ତି ନାହିଁ। କୌଣସି ନିର୍ବୋଧ ଯେତେବେଳେ କୌଣସି କଥାରେ ବଡ଼େଇ କରିବ, ସେତେବେଳେ କିଛି ନ କହି ବା ନ କରି ଚୁପ୍ ରହିଯିବା ବିଜ୍ଞତାର କାମ, ନହେଲେ ନିଜର ଶାନ୍ତି ନଷ୍ଟ ହେବ। ମନ୍ତ୍ରୀ କଥା କହୁଛନ୍ତି, ଏତିକିବେଳେ ଗୁଣ୍ଡୁଚି ମୂଷାଟିଏ କାହିଁଥିଲା ଡେଇଁ ଡେଇଁ ଆସି ଗୋଟିଏ ମାର୍ବଲ ସ୍ତମ୍ଭ ଉପରେ ଚଢ଼ିଯାଇ ବସିଲା। ଗୁଣ୍ଡୁଚିଟି କେଉଁଠାରୁ କେଜାଣି ଗୋଟିଏ ପଇସା ଗୋଟେଇ ଆଣିଥିଲା। ରାଜା ଓ ମନ୍ତ୍ରୀ ଯେପରି ଦେଖିପାରିବେ ସେହିପରି ଭାବରେ ସେ ତାର ଗୋଡ଼ ଦୁଇଟିରେ ସାହାଯ୍ୟରେ ପଇସାଟି ଉପରକୁ ଟେକି ଧରିଲା। ରାଜା କୌତୂହଳ ହୋଇ ତା ଆଡ଼କୁ ଚାହିଁ ରହିବା ଦେଖି ଲାଞ୍ଜ ଫୁଲେଇ ଗୁଣ୍ଡୁଚି ଗୀତ ବୋଲିଲା, ମୋର ଅଛି ଏତିକି ଧନ, ରାଜାର ଅଛି କେତେ, ଦେଖ କେମିତି ଈର୍ଷା ଭରେ ଅନାଇଛି ରାଜା ମୋତେ। ଏଇ ଗୀତଟି ଶୁଣି ରାଜା ଚିଡ଼ିଗଲେ। ମନ୍ତ୍ରୀ ରାଜାଙ୍କର ମନୋଭାବ ଲକ୍ଷ୍ୟ କଲେ, କିନ୍ତୁ ସେ କିଛି କହିବା ପୂର୍ବରୁ ରାଜା ଗୁଣ୍ଡୁଚି ଆଡ଼କୁ ଝପଟି ଗଲେ। ଗୁଣ୍ଡୁଚି ପଳେଇଗଲା, କିନ୍ତୁ ପଇସାଟି ଖସି ପଡ଼ିଲା। ରାଜା ତାକୁ ଗୋଟେଇ ନେଇ ପକେଟରେ ପୂରେଇ ଦେଲେ ଓ ମନ୍ତ୍ରୀ ଆଡ଼କୁ ଅନାଇ ସନ୍ତୋଷ ଭରେ ହସିଲେ। ମନ୍ତ୍ରୀ କିନ୍ତୁ କିଛି ହସିଲେ ନାହିଁ କି କହିଲେ ନାହିଁ। ସେ ରାତିରେ ରାଜା ଓ ମନ୍ତ୍ରୀ ଆଖପାଖ ଦେଶମାନଙ୍କରେ କେତେଜଣ ରାଜଦୂତଙ୍କ ସହ ବସି ବହୁତ ବଡ଼ ବଡ଼ କଥା ଆଲୋଚନା କରୁଥିଲେ। ହଠାତ୍ ଶୁଭିଲା ସେଇ ଗୁଣ୍ଡୁଚିର ଗୀତ, ଏଇ ଘୋଷଣା କରିବି ମୁହିଁ କଣ୍ଠେ ଉଚ୍ଚ କରି, ମୋହର ଧନେ ଦେଖାଏ ରାଜା ଏତିକି ବାହାଦୁରୀ। ଦାରୁଣ କ୍ରୋଧରେ ରାଜାଙ୍କ ରକ୍ତ ତାତିଗଲା। କିନ୍ତୁ ସମ୍ମାନିତ ରାଜଦୂତମାନେ ସେଠାରେ ଥିବାରୁ ସେ କୌଣସି ମତେ କ୍ରୋଧ ଚାପି ରହିଗଲେ। ଗୁଣ୍ଡୁଚି ସ୍ତମ୍ଭରୁ ସ୍ତମ୍ଭକୁ ଡେଇଁ ଡେଇଁ ବାରମ୍ବାର ସେଇ କଥା କହିବାକୁ ଲାଗିଲା। ରାଜଦୂତମାନେ ବି ଆଶ୍ଚର୍ଯ୍ୟ ହୋଇ ତା କଥା ଶୁଣିଲେ, କିନ୍ତୁ କାଳେ ରାଜା କି କହିବେ ସେଇଥିପାଇଁ ସେମାନେ ନୀରବ ରହିଲେ। ରାଜଦୂତମାନେ ଅତିଥି ନିବାସରୁ ଚାଲିଯିବା ମାତ୍ରେ ରାଜା ଓ ପାଖ ଲୋକ ଗୁଣ୍ଡୁଚିକୁ ଖୋଜିବାକୁ ବାହାରି ପଡ଼ିଲେ। କିନ୍ତୁ ବୃଥାରେ। ରାଜା ରାତିରେ ଭଲ ଭାବରେ ଶୋଇପାରିଲେ ନାହିଁ। ପ୍ରଭାତ ହେଲା। ସବୁଦିନ ସକାଳେ ଦୁଃଖୀରକ୍ଷୀଙ୍କୁ ଦାନ ଦେବା
ରାଜାଙ୍କର ପ୍ରଥମ କାମ ଥିଲା। ସେଦିନ ସେ ଦାନ ଦେଇଛନ୍ତି। ଏତିକିବେଳେ ଗୁଣ୍ଡୁଚି ଅଳ୍ପ ଦୂରରେ ଦେଖାଇ ବୋଲି କହିଲା, ମୋହରି ଧନେ ଜାଣୁ ଦୁନିଆ, ରାଜା ଦେଖାଏ ଦାତା ପଣିଆ। ରାଜା ଗୁଣ୍ଡୁଚିକୁ ଗିରଫ କରିବା ପାଇଁ ହୁକୁମ ଦେବା ବେଳେ ସେ ଅନ୍ତର୍ଦ୍ଧାନ ହୋଇଯାଉଥିଲା। ରାଜା ଦାନ୍ତରେ ଦାନ୍ତ ଚିପି ଅନ୍ୟ କାମରେ ମନ ଦେଉଥିଲେ। କିଛି ସମୟ ପରେ ରାଜା ଭୋଜନ କରିବାକୁ ବସିଛନ୍ତି। ଏତିକି ବେଳେ ଗୁଣ୍ଡୁଚି ଝରକା ବାଟେ ଉଙ୍କି ମାରି କହିଲା, ଦେଖ ହୋ ରାଜା ମାରୁଛି ମଜା, ମଧନେ ଖାଇକି ରାବିଡ଼ି ଖଜା। ରାଜାଙ୍କୁ ଏତେ ଖରାପ ଲାଗିଲା, ସେ କଣାଏ ବି ଖାଦ୍ୟ ପାଟିରେ ଦେଇପାରିଲେ ନାହିଁ। ପରିଚାରକ ପରିଚାରିକା ମାନେ ଧାଇଁ ଯାଇ ଧାଁ ଦୌଡ଼ କରି ଗୁଣ୍ଡୁଚିକୁ ଧରିବା ପାଇଁ, କିନ୍ତୁ ଗୁଣ୍ଡୁଚିର ଲାଞ୍ଜ ବି ମିଳିଲା ନାହିଁ। ରାତିରେ ଭୋକିଲା ରାଜା ଖାଇବାକୁ ବସିଛନ୍ତି। ଗୁଣ୍ଡୁଚି ସିଧା ଯାଇ ଆଗକୁ ଆସି ସେଇ ଗୀତଟି ଗାଇଲା, ଦେଖ ହୋ ରାଜା ମାରୁଛି ମଜା, ମଧନେ ଖାଇକି ରାବିଡ଼ି ଗଜା। ରାଜା ତାଙ୍କର ଜୀବନରେ କେବେ ନିଜକୁ ଏତେ ଅସହାୟ ମଣି ନଥିଲେ। ସେ ଗୁଣ୍ଡୁଚିର ପଇସାଟି ବାହାର କରି ତା ଆଡ଼କୁ ଫୋପାଡ଼ି ଦେଲେ। ଗୁଣ୍ଡୁଚି ସଙ୍ଗେ ସଙ୍ଗେ ସେଇଟିକୁ ଗୋଟାଇ ନେଲା। ରାଜା ଭାବିଥିଲେ ଏଥର ଗୁଣ୍ଡୁଚି ଦାଉରୁ ନିଶ୍ଚିତ ଭାବରେ ରକ୍ଷା ମିଳିବ। କିନ୍ତୁ ହାୟ, ଗୁଣ୍ଡୁଚି ବୋଇଲା, ମୁଁ ବୀର ଗୁଣ୍ଡୁଚି ମୂଷା, ଜୟ ହେ ମୋର, ସାରା ଦୁନିଆକୁ ମୁଁ ହିଁ କରିବି ଏଥର। ମୋ ବୁଦ୍ଧି ମୋ ବାହୁବଳେ ହୋଇ ଭୟଭୀତ, ଫେରାଇଲେ ଅବଶେଷେ ରାଜା ମୋର ବିତ। ଏହି କଥା ଶୁଣି ରାଜା ପାଗଳ ହୋଇ ଗୁଣ୍ଡୁଚିକୁ ଧରିବାକୁ ଦୌଡ଼ିଲେ। ଅନ୍ୟମାନେ ବି। କିନ୍ତୁ ଗୁଣ୍ଡୁଚି ଆଖି ପଲକରେ କୁଆଡ଼େ ଲୁଚିଗଲା। ରାତି ସାରା ପ୍ରସାଦରେ ବିଭିନ୍ନ ସ୍ଥାନରେ ଗୁଣ୍ଡୁଚିକୁ ଏ କଣ୍ଠରୁ ସେ କଣ୍ଠ ଶେଷ ଭଣିତାଟି ଶୁଣାଗଲା। ରାଜା ଆଉ ଶୋଇବେ କ'ଣ? ସକାଳେ ମନ୍ତ୍ରୀଙ୍କୁ ଡକାଇ ରାଜା କହିଲେ, ମୁଁ ଭାବୁଛି ମୋର ସମସ୍ତ ସୈନ୍ୟ ବାହିନୀକୁ ଲଗାଇ ରାଜ୍ୟ ସାରା ଗୁଣ୍ଡୁଚିକୁ ମୁଁ ନିପାତ କରିଦେବି। ଅନ୍ୟ ଉପାୟ କିଛି ନାହିଁ। ବୃଦ୍ଧ ମନ୍ତ୍ରୀ କହିଲେ, ମହାରାଜ, ମୁଁ ଆପଣଙ୍କ ଦୁଃଖ ଓ ଭୟ ଭଲ ଭାବରେ ବୁଝିପାରୁଛି, କିନ୍ତୁ ମୋ କଥା ଟିକିଏ ଧୈର୍ଯ୍ୟ ଧରି ଶୁଣନ୍ତୁ। ଏ ରାଜ୍ୟର ଦୁର୍ଗମ ଅରଣ୍ୟ ମଧ୍ୟରେ ଶତ ଶତ ପାହାଡ଼ ପର୍ବତ ଗହନରେ କ୍ରୋଶ କ୍ରୋଶ ବ୍ୟାପୀ ଗାଁ ଗଣ୍ଡା ଅପନ୍ତରା ଭିତରେ ଅସୁମାରୀ ଗୁଣ୍ଡୁଚି ଅଛନ୍ତି। ସୈନ୍ୟମାନେ ସେ ସମସ୍ତ ଗୁଣ୍ଡୁଚିକୁ ମାରିବାକୁ ସକ୍ଷମ ହେବେ, ସେ କଥା କିଏ କହିପାରିବ? ପୁଣି ଆମ ରାଜ୍ୟରେ ସମସ୍ତ ଗୁଣ୍ଡୁଚି ମଲେ ବି ପ୍ରତିବେଶୀ ରାଜ୍ୟମାନଙ୍କରୁ ତ ଶହ ଶହ ଗୁଣ୍ଡୁଚି ମୂଷା ପଶି ଆସିପାରନ୍ତି। ତା ଛଡ଼ା ଆମ ସୈନ୍ୟମାନେ ବଡ଼ ବଡ଼ ଯୁଦ୍ଧ ଲଢ଼ିବାରେ ଅଭ୍ୟସ୍ତ। ସାଧାରଣ ଗୁଣ୍ଡୁଚି ନିଧନ କାମରେ ସେମାନଙ୍କୁ ଲଗାଇଲେ ସେମାନେ କ'ଣ ମନେ କରିବେ? ଆହୁରି ଦେଖନ୍ତୁ, ସବୁ ଗୁଣ୍ଡୁଚି ମରା ହେବା ପରେ ଯଦି ସେହି ଦୁଷ୍ଟ ଗୁଣ୍ଡୁଚିଟା କୌଣସି ପ୍ରକାର ବଞ୍ଚି ରହିଯିବ, ତେବେ ଆମର ସମଗ୍ର ଅଭିଯାନ ବ୍ୟର୍ଥ ହେଲା ବୋଲି ଜାଣିବାକୁ ପଡ଼ିବ। ତା ଛଡ଼ା ଭବିଷ୍ୟତର ଇତିହାସ ଶ୍ରେଣୀରେ ଛାତ୍ରମାନେ ଆପଣଙ୍କ ବିଷୟରେ କ'ଣ ପଢ଼ିବେ? ଅମୁକ ରାଜା ତାଙ୍କର ବିଶାଳ ସୈନ୍ୟବାହିନୀକୁ ଧରି ଗୁଣ୍ଡୁଚିମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଉଥିଲେ। ରାଜା ବଡ଼ କରୁଣ କଣ୍ଠରେ କହିଲେ, ତେବେ ମୁଁ କ'ଣ କରିବି? ମନ୍ତ୍ରୀ କହିଲେ, ଗୁଣ୍ଡୁଚି କଥାରେ କେବେ କାନ ଦିଅନ୍ତୁ ନାହିଁ, ତାକୁ ଖାତିର କରନ୍ତୁ ନାହିଁ। ପ୍ରଥମେ ଯେଉଁଦିନ ଗୁଣ୍ଡୁଚିଚି ବଗିଚାରେ ଆପଣଙ୍କ ଆଗରେ ବଢ଼େଇ କଲା, ସେହିଦିନ ଯଦି ଆପଣ ବିରକ୍ତ ନ ହୋଇ ସେ କଥାକୁ ଉପଭୋଗ କରିଥାନ୍ତେ କିମ୍ବା ଅନ୍ତତଃ ଚୁପ୍ ରହିଯାଇଥାନ୍ତେ, ତେବେ ଆପଣଙ୍କୁ ଏ ଯନ୍ତ୍ରଣା ଆଜି ଭୋଗିବାକୁ ପଡ଼ୁନଥାନ୍ତା। ଯାହା ହେବାର ତ ହେଇଗଲାଣି, ଆପଣ ଏବେ ବି ଆପଣଙ୍କର ଦୃଷ୍ଟିକୋଣ ଟିକିଏ ବଦଳାଇ ଦିଅନ୍ତୁ। କିଛି ସମୟ ପରେ ଯେତେବେଳେ ଗୁଣ୍ଡୁଚିଚି ଆସି ରାଜାଙ୍କୁ ଡରି ମରି ତାର ବିତ ଫେରାଇ ଦେଇଛନ୍ତି ବୋଲି ଭଣିତା ବୋଲିଲା, ସେତେବେଳେ ରାଜା ହସି ହସି କହିଲେ, ଏକଥା ଜାଣେ ନା କିଏ? ଗୁଣ୍ଡୁଚି ମୂଷିକଏ ଅର୍ଥର ବୁଦ୍ଧିରେ ଅଟେ ରାଜାଙ୍କଠୁ ଅଧିକ, ଯେହ୍ନେ ଅଟେ କୁକୁଡ଼ାର ହାଇରେ ଆକାର, ବିଶାଳ ସମୁଦ୍ରଠାରୁ ନିଶ୍ଚେ ଦୀର୍ଘତର। ଗୁଣ୍ଡୁଚି ଏହା ଶୁଣି ଏବେ ଏଡ଼େ ଖୁସି ହୋଇଗଲା ଯେ
ରାଜାଙ୍କ ଚାରିପଟେ ବହି ନାଚିଲା। ତାପରେ ଡେଇଁ ଡେଇଁ ଯାଇ କୁଆଡ଼େ ଅଦୃଶ୍ୟ ହୋଇଗଲା। ଆଉ ତାର ଦେଖା ମିଳିଲା ନାହିଁ। ସନ୍ଧ୍ୟାବେଳକୁ ରାଜା ତାଙ୍କ ମନ୍ତ୍ରୀଙ୍କୁ କହିଲେ, ବାସ୍ତବିକ ତୁମେ କେଡ଼େ ସତ କଥାଟିଏ କହୁଥିଲ। ଖୁବ୍ ମଜା ଲାଗିଲା ନା? ଧନ୍ୟବାଦ।